ଫ୍ୟାମିଲିରେ ସମସ୍ତଙ୍କର ଫେଭରେଟ୍। ସକାଳେ ଶ୍ରଦ୍ଧା କହିଥିଲା, "ମାମା, ରାତିରେ ପଢ଼ି ସାରିଲା ପରେ ମୋତେ ଆଣିକି ଚିକେନ୍ ବିରିୟାନୀ ଦେବୁ। ଆଜି ଚିକେନ୍ ବିରିୟାନୀ ଖାଇକି ଶୋଇବି।" ହେଲେ ମୁଁ ପୁରା ଭୁଲି ଯାଇଥିଲି ଆଉ ସେତେବେଳକୁ ବି ବହୁତ ରାତି ହେଇଯାଇଥିଲା। ନ ମିଳିବାରୁ ଝିଅ ମୋର କହିଲା, ଯଦି ବାବା ଆଜି ଥାନ୍ତେ ତ ନ ମିଳିଲେ ବି ନିଜେ କରି ଦେଇ ଦେଇଥାନ୍ତେ। ତ ମୋତେ ଟିକେ ଅପମାନ ଖାଇଲା ଭଳିଆ ଲାଗିଲା। ଆଜି ସିଏ ଆସିଛନ୍ତି। ମୁଁ କହିଲି କି ମୋତେ ଟିକେ ଆଜି ବିରିୟାନୀ କରିବା ଶିଖେଇଦେଲ ତ। କାରଣ ପିଲା ତମର ଯେଉଁ 3-4 ଦିନ ଥରେ ଜିଦି କରୁଛନ୍ତି, ବିରିୟାନୀ ଖାଇବି, ବିରିୟାନୀ ଖାଇବି। କେବେ କେବେ ମୁଁ ଆଣିପାରୁଛି ତ କେବେ କେବେ ଆଣିପାରୁନି। ତ ସିଏ ଚିକେନ୍ ବିରିୟାନୀ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ବଜାରରୁ କିଣିକି ଆଣିଲେ। ଆମର 1 କିଲୋ ବିରିୟାନୀ ଚାଉଳର ବିରିୟାନୀ କରିବାର ଥିଲା, ତ ସେଥିପାଇଁ ଆମେ ଚିକେନ୍ ବି 1 କିଲୋ ଆଣିଥିଲୁ। ତାକୁ ସଫା କରିକି ସେଥିରେ ଦହି, ହଳଦୀ ଆଉ ଲୁଣ ପକାଇ ତାକୁ ଆମେ କିଛି ସମୟ ରଖିଦେଲୁ। ତାପରେ ଗୋଟେ କଡ଼େଇରେ କିଛି ତେଲ ନେଲୁ। ଗରମ ହେଲା ପରେ କଲର୍ ପାଇଁ ଟିକେ ଚିନି, ଫୁଟଣରେ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି ପକାଇ ଫୁଟେଇଲୁ। ତାପରେ କଟା ପିଆଜ ଆଉ ସେଇଟା ହେଲା ପରେ ବଟା ଅଦା ରସୁଣର ପେଷ୍ଟ ପକେଇଲୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇଲୁ। ତାପରେ ଗୁଣ୍ଡ ମସଲାରେ ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଲୁ। ଏବେ ମସଲା ରେଡି ହେଇ ଆସିଲାଣି। ବହୁତ ଗୁଡ଼ିଏ ଫାଷ୍ଟ ଫୁଡ୍ ଆଉ ବିରିୟାନୀ ଷ୍ଟଲରେ ଏକ୍ସେସ୍ ତେଲ, ଘିଅ, କଲର୍, ସେଣ୍ଟ ୟୁଜ୍ କରନ୍ତି, ଯାହାକି ପାଟିକି ଟେଷ୍ଟ ତ ଲାଗେ, ହେଲେ ଆମ ସ୍ୱାସ୍ଥ୍ୟ ଉପରେ ବହୁତ କ୍ଷତିକାରକ ପ୍ରଭାବ ପକାଏ, ମେନଲି ଛୋଟ ପିଲା ଆଉ ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା କମ୍ ତେଲ ମସଲାରେ ତାଙ୍କୁ ଘରେ ତିଆରି କରିକି ତାଙ୍କ ପସନ୍ଦର ଜିନିଷ ଦେବା। ଏବେ ଆମର ଚିକେନ୍ କଷା ପୁରା ଶେଷ ହୋଇଗଲା। ମୁଁ ସେଥିରୁ ଦୁଇ ତିନିଟା ଚିକେନ୍ ପିସ୍ କାଢ଼ିକି ଛୋଟ ଛୋଟ ଗୁଣ୍ଡ କରିଦେଲି ଏବଂ ସେଥିରୁ ମସଲା କିଛି କାଢ଼ିକି ଗରମ ପାଣି ଦେଇକି ଟିକେ ଝୋଳ କରିଦେଲି। ଏବେ ଚାଲନ୍ତୁ ରାଇସ୍ର ପ୍ରିପାରେସନ୍ କରିବା। ବିରିୟାନୀ ରାଇସ୍କୁ ଆମେ ଭଲ ଭାବରେ ସଫା କରିଦେଇ ତାକୁ ଅଧଘଣ୍ଟା ପାଣିରେ ବତୁରେଇକି ରଖିବା। ତାପରେ ଗୋଟେ ଜାଗାରେ ପାଣି ଫୁଲ୍ ଗରମ କରି ସେଥିରେ ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଫ୍ଲେଭର ପାଇଁ ପକାଇବା। ଆମର ଚୁଲି ସୁବିଧା ଥିବାରୁ ଆମେ ଚୁଲିରେ କରିଛୁ, ଆପଣ ଗ୍ୟାସ୍ରେ ବି କରିପାରିବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଗୁଆ ଘିଅ ପକାଇଦେବା। ଭଲ ଭାବରେ ପାଣି ଗରମ ହେଲେ ସେଥିରେ ଆମେ ବିରିୟାନୀ ଚାଉଳକୁ ଛାଣି ପକାଇଦେବା। ତାକୁ କଭର କରିଦେବା, ଯେମିତି ରାଇସ୍ଟା 60% ହେଇଯିବ। ଏବେ ଆମେ ଏମିତି ଭାବରେ କାଟି କିଛି କଟା ପିଆଜ ନେଲୁ ଆଉ ତାକୁ ତେଲରେ ଛାଣିଦେଲୁ, ଯାହାକୁ କି ବରିସ୍ତା ବା ବ୍ରାଉନ୍ ଓନିଅନ୍ କହନ୍ତି। ତାପରେ ଧନିଆ ପତ୍ର ଦୁଇ ବିଡ଼ା ଏବଂ ପୋଦିନା ପତ୍ର ଦୁଇ ବିଡ଼ାକୁ ଏମିତି ଗୁଣ୍ଡ କରି କାଟିଦେବା। ଏବେ ବିରିୟାନୀର ଲେୟାର କୋଟିଂ ପାଇଁ ପ୍ରିପେୟାର କରିବା। ସେଥିପାଇଁ ଗୋଟେ ଜାଗାରେ ସେ ବ୍ରାଉନ୍ ଓନିଅନ୍, ଧନିଆ ପତ୍ର, ପୋଦିନା ପତ୍ର ଯେଉଁ କଟା ହେଇଥିଲା ସେଇଟା ଆଉ ସେଇଟା ରଖିବା। ସେଥିରେ କିଛି ମିଠା ଅତର ପକାଇବା, ଗୋଲାପ ଜଳ ଟିକେ ଦେବା ଆଉ କେଉଡ଼ା ୱାଟର ଯେଉଁଟା ମାର୍କେଟରେ ମିଳୁଛି, ସେଥିରୁ ଟିକେ ପକାଇବା। ମିଠା ଅତର ଏବଂ ଗୋଲାପ ଜଳ ଯେମିତି ଦେଖୁଛନ୍ତି, ଆମେ ଅଳ୍ପ ଟିକେ ନେବା, କିନ୍ତୁ କେଉଡ଼ା ୱାଟର 20 ଗ୍ରାମ ଏଥିରେ ନେବା। କୋଟିଂ ପାଇଁ ଆପଣ କାଜୁ, ଆଲମଣ୍ଡ ଆଉ ଖିସମିସକୁ ଛାଣିକି ଏଥିରେ ମିଶାଇ ପାରିବେ। ଆମେ ଟିକେ ଜଲ୍ଦି ଜଲ୍ଦିରେ ଥିଲୁ ତ ମାର୍କେଟରୁ ସେଗୁଡ଼ା ଆଣିବା ପାଇଁ ଭୁଲି ଯାଇଥିଲୁ। ଏବେ ଆମେ ସେଥିରେ କିଛି ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏବଂ ଅଳେଇଚ ଗୁଣ୍ଡକୁ ପକାଇବା। ତାପରେ ଆମେ ସେଥିରେ ମାର୍କେଟରେ ମିଳୁଥିବା ବିରିୟାନୀ ମସଲା, ଆପଣ ଯେଉଁଥିରେ ବି ଆଣିପାରନ୍ତି, ସେଥିରେ ମିଶାଇବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ସେପଟେ ଆମର ରାଇସ୍ ବି 60% ହେଇ ଆସିଲାଣି, ତ ତାକୁ ଆମେ ଛାଣି ଗୋଟେ ପାତ୍ରରେ ରଖିଦେବା। ଏବେ ଆମେ ଗୋଟେ ଡିଶ୍ ନେଲୁ। ସେ ଡିଶ୍ରେ କଷା ଚିକେନକୁ ରଖିଦେଲୁ ଆଉ ସେଥିରେ 3 କପ୍ ଗରମ ପାଣି ଦେଇଦେଲୁ। ତାପରେ 60% ହେଇଯାଇଥିବା ରାଇସ୍କୁ ଛାଣିକି ଆମେ ଏମିତି ଲେୟାରିଂ ଷ୍ଟାର୍ଟ କଲୁ। ଚିକେନ ଉପରେ ଗୋଟେ ଲେୟାର ରାଇସ୍ ଦେଲା ପରେ ଗୁଲକନ୍ଦ ସହିତ ପୂର୍ବରୁ ଆମେ ମିକ୍ସ କରି ରଖିଥିବା ସବୁ ଜିନିଷ ଏମିତି ଲେୟାରିଂ କଲୁ। ବିରିୟାନୀ ତିଆରିର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା, ଦମ୍ ଦେବା ବା ଠିକ୍ ଭାବରେ ଲେୟାରିଂ କରିବା। ଏବେ ଦେଖିପାରୁଥିବେ, ଆମେ ସେଥିରେ 15 ଗ୍ରାମ ଖଣ୍ଡେ ଗୁଆ ଘିଅ ଦେଲୁ। ତାପରେ ଠିକ୍ ସମାନ ପ୍ରୋସେସରେ ଆମେ ଆଉ ଦୁଇଟା ଲେୟାରିଂ ଏଥିରେ କରିଦେଲୁ। ସେମ୍ ପ୍ରୋସେସରେ ଆମେ ଚିକେନ ଜାଗାରେ ପନିର, ମସରୁମ୍ କିମ୍ବା ଭେଜିଟେବୁଲ୍ ମଧ୍ୟ ନେଇପାରିବା। ସେଦିନ ସିନା ବିରିୟାନୀ ଆଶାରେ ମୋ ଝିଅ ରୁଟି ଖାଇକି ଶୋଇପଡ଼ିଲା, ଏବେ ଆଉ ସେମିତି ହେବନି। ଖାସ୍ ସେଇଥିପାଇଁ ମନ ଧ୍ୟାନ ଦେଇ ମୋ ସ୍ୱାମୀଙ୍କଠୁ ଶିଖିଲି କେମିତି ତିଆରି କରୁଛନ୍ତି ବିରିୟାନୀ। ଲାଷ୍ଟ ଲେୟାରିଂରେ ସମାନ ଜିନିଷ କରିବା, କିନ୍ତୁ ଏଥିରେ ଗୋଲାପ ଜଳ, କେଉଡ଼ା ୱାଟର, ମିଠା ଅତର ଏବଂ ଏଭରେଷ୍ଟର ଆମେ ଯେଉଁ ବିରିୟାନୀ ମସଲା ନେଇଥିଲେ, ତାକୁ ଆଉ ଟିକେ ପକାଇଦେବା। ତାପରେ ଅଟା କିମ୍ବା ମଇଦାକୁ ଚକଟି ତାକୁ ଏମିତି ଦେଇଦେବା ଡିଶ୍ ଚାରିପଟେ, ଯେଉଁଟାକି ଜାମ୍ ନେବା ପାଇଁ ଦରକାର ହୁଏ। ये फैसला जो दिल ने किया तब ये भी न सोचा। ତାପରେ ଚୁଲିରେ ଆମେ ଗୋଟେ ତାୱା ବସେଇଲୁ। ତାୱା ଉପରେ ବାଲିକୁ ଏମିତି ରଖିଦେଲୁ। ବାଲିକୁ ଏମିତି ରଖିବାର କାରଣ ହେଲା, ଆମ ବିରିୟାନୀଟି ହେବା ପାଇଁ ସମାନ ତାପମାତ୍ରା ପାଇବ। ବାଲି ଗରମ ହେଲା ପରେ ଆମେ ଡିଶ୍ଟାକୁ ସେଥିରେ ରଖିଦେବା। ବିରିୟାନୀ ସମ୍ପୂର୍ଣ୍ଣ ଭାବରେ ହେବା ପାଇଁ ଆମକୁ 45 ମିନିଟ୍ର ଟାଇମ୍ ଲାଗିବ। ଫାଷ୍ଟ 15 ମିନିଟ୍ ଆମେ ଅଧିକ ଆଞ୍ଚରେ ତାକୁ ଗରମ କରିବା ଆଉ ଲାଷ୍ଟ 30 ମିନିଟ୍ କମ୍ ଜାଳରେ। ବିରିୟାନୀ ସହ ଖାଇବା ପାଇଁ ମେନ୍ ଆଇଟମ୍ ହେଲା କଚୁମ୍ବର। ଏବେ ଚାଲନ୍ତୁ କଚୁମ୍ବର ପ୍ରିପାରେସନ୍ କରିବା। ଏଥିପାଇଁ ଆମେ ଗୋଟେ ଫାଳ ଟମାଟୋ ଆଉ ଗୋଟେ ଫାଳ କାକୁଡ଼ିକି ନେଇଛୁ ଆଉ ଗୋଟେ ପିଆଜ ନେଇଛୁ ଆଉ ତାକୁ ଏମିତି ଗୁଣ୍ଡ କରିକି ରଖିଦେଇଛୁ। ଏବେ ଗୋଟେ ଜାଗାରେ ଆମେ ଦହି ନେଇଯିବା। ଦହି ସହ କଟା ଯାଇଥିବା ସବୁ ଜିନିଷ ପକାଇଦେବା। ସେଥିରେ ଚାଟ୍ ମସଲା, ଜଲଜିରା ପାଉଡ଼ର, ସାଧା ଲୁଣ, ବିଟ ଲୁଣ, ଗୋଲମରିଚ ଗୁଣ୍ଡ, କଟା ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇକି ଭଲ ଭାବରେ ମିକ୍ସ କରି ନେବା। ଏବେ ବିରିୟାନୀ ଦମ୍ ଦେବାର 45 ମିନିଟ୍ ହେଇଯାଇଛି। ଆମେ ତାକୁ କାଢ଼ି ନେବା। ଆଶା କରୁଛି ଆମର ଏ ଭିଡ଼ିଓ ଦେଖି ଆପଣ ମଧ୍ୟ ଘରେ କମ୍ ତେଲ, ଘିଅ, କଲର୍ ଆଉ ସେଣ୍ଟ ପକାଇକି ଏମିତି ଭାବରେ ବିରିୟାନୀ ପ୍ରିପେୟାର କରିପାରିବେ। ଏବେ ହେଇଯାଇଛି ଆମର ବିରିୟାନୀ ରେଡି। ଚାଲନ୍ତୁ ପ୍ଲେଟ୍ରେ ଦବା ବାଢ଼ି। ଏଇ ପ୍ରୋସେସରେ ଥରେ ବିରିୟାନୀ କରି ଦେଖନ୍ତୁ ଆଉ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ଦିଅନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣମାନଙ୍କର ଚ୍ୟାନେଲକୁ ଆଗକୁ ନେବ ଆମର। ଧନ୍ୟବାଦ। दिल ने किया तब ये भी न सोचा।